ନମସ୍କାର, ଆଜି ଆମେ ଯାଇଥିଲେ ବାଲେଶ୍ୱର ମେଳା ବୁଲିବା ପାଇଁ। ତ ଦେଖୁଥିବେ, ରାସ୍ତାରେ ଏତେ ମାତ୍ରାରେ ଭିଡ଼, ଯାହାକି ରାସ୍ତା ପାରିବା ପାଇଁ ମଧ୍ୟ ଆମକୁ ବହୁତ ଡର ଲାଗୁଥାଏ। ତ ଆମେ ହାତ ଧରା ଧରି ହେଇ ରାସ୍ତା ପାରି ହେଲୁ। ତାର ମେଳାରେ ଏତେ ମାତ୍ରାରେ ଭିଡ଼, ଯାହାକି ହଜିଗଲେ ମଧ୍ୟ କେହି ପାଇବେନି। ସାଙ୍ଗମାନେ, ମୁଁ ମଧ୍ୟ ମେଳାଟିକୁ ଯାଇ ବହୁତ ହିଁ ଭଲ ଭାବରେ ଏନ୍ଜୟ କଲି। ବହୁତ ପ୍ରକାର ଜିନିଷ ଦେଖିଲି। ଜିନିଷ ଦେଖିକି ତ ମୋର ମଥା ଖରାପ ହେଇଯାଇଥାଏ। ଭାବୁଥାଏ କେଉଁଟା କ'ଣ ନେବି, ଏଇଟା ନେବି କି ସେଇଟା ନେବି। ଏମିତି ଖାଲି ବୁଲି ବୁଲି ଦେଖୁଥାଏ, ଭାବୁଥାଏ, ଆଉ ଯେଉଁଟା ଇଚ୍ଛା ସେଇଟା ଖାଲି ଦେଖି ପକାଉଥାଏ, ଆଉ ନେବା ପାଇଁ ବହୁତ ହିଁ ଇଚ୍ଛା ହେଉଥାଏ। ତାପରେ ଚୁଡ଼ି ପାଖକୁ ଗଲି। ଚୁଡ଼ି ଦେଖି ତ ମୋର ଖୁସିର ଠିକଣା ନଥାଏ। ତାପରେ ଚୁଡ଼ି ଦେଖି ବାଛି ପସନ୍ଦ କରି ଆଣିଲି। ଏମିତି ମେଳା ବୁଲି ଆମେ ଅଳ୍ପ ବହୁତ କିଛି ଜିନିଷ ଆଣିଲୁ। ତାପରେ ଇଏ ଗୋଟେ ନୂଆ ଷ୍ଟାଇଲର ଜିନିଷଟେ ଦେଖିଲି, ମୋ ଜୀବନରେ କେବେ ଦେଖିନଥିଲି। ଇଏ ହେଉଛି କ'ଣ ପଚାରିବାରୁ କହିଲେ, ଇଏ ହେଉଛି କୋରିଆନ୍ ଷ୍ଟାଇଲର ଆଇସ୍କ୍ରିମ୍। ୟାକୁ ମଧ୍ୟ ଖାଇବା ପାଇଁ କଣ୍ଟ୍ରୋଲ ଚାଉଳ ଭଳିଆ ଲାଇନ୍ ଛିଡ଼ା ପାଇଁ ପଡ଼ୁଛି। ତାପରେ ବହୁତ ପ୍ରକାର ସିଙ୍ଗର ମାନେ ଆସିଥିଲେ। ସେମାନଙ୍କର ଗୀତ ତାଳ ମଜାରେ ଆମେ ଝୁମି ଝୁମି ଆସିଲୁ। ନମସ୍କାର, ରହୁଛି। ଜୟ ଜଗନ୍ନାଥ।